ସମସ୍ତ ଶ୍ରୋତାମାନଙ୍କୁ ହୃଦୟରୁ ସାରସ୍ୱତ ଶୁଭ ଅଭିନନ୍ଦନ, ଶୁଭକାମନା। ମୁଁ ଶୀତାଂଶୁ ଜେନା, ମହାନଦୀ ବିହାର, କଟକ। ମୋ କବିତାର ଶୀର୍ଷକ ତୁ ଏମିତି ଏକ ସମ୍ମୋହିନୀ ଶକ୍ତି। ମୋ କବିତାର ଶୀର୍ଷକ ତୁ ଏମିତି ଏକ ସମ୍ମୋହିନୀ ଶକ୍ତି। ଥରେ ନୁହେଁ, ଅନେକ ଥର ଶ୍ରାବଣ ଆସିଛି ଆଉ ଯାଇଛି। ବସନ୍ତ ସେମିତି କେତେଥର ଆସି ଫେରିଗଲାଣି ମନେ ନାହିଁ। ମୋର ଯେତେଥର ଚେଷ୍ଟା କରିଛି ତୋ ସ୍ମୃତିକୁ ନଈରେ ଉଭେଇ ଦେବି ବୋଲି, କେତେଥର ବସାରୁ ଉଡ଼ିଗଲାଣି ବୁଲବୁଲଟା ପୁଣି ଫେରି ଆସି କିଚିରି ମିଚିରି ସ୍ୱରରେ ନିଦକୁ ଫେରି ଘୂରି ବୁଲୁଛି। ଆଉ ସରାଗରେ ଚଞ୍ଚୁ ଘଷି ସାଲିସ ହେଇ ଦୋଳି ଖେଳୁଛି। ପୁବେଇ ପବନରେ କେତେଥର ଦିଗହଜା ନାବିକଟା ପୁଣି ମନରେ ଅହେତୁକ ସ୍ୱପ୍ନ ଦେଖି ଖୋଜି ବସିଛି ତା ପୋହଳା ଦୀପକୁ। ତଥାପି ତା ଉନ୍ମିଳିତ ମନକୁ ପୋକ ଦେଇ ମଙ୍ଗେଇ ଦେଇଛି ଜଣା ନାହିଁ। କେଉଁ ଏକ ସମ୍ମୋହିନୀ ଶକ୍ତି ତାକୁ ଆକର୍ଷଣ କରେ, କେଉଁ ଏକ ଅଫୁରନ୍ତ ଆବେଗରେ ମନ ଉନ୍ମନା ହୁଏ। ଝରା ଶେଫାଳିକୁ ସାଉଁଟି ଆଣିବା ବେଳେ ବାଜି ଉଠେ ଏ ମେଲାରୁ ସେ ମେଲା ପର୍ଯ୍ୟନ୍ତ ଦାଉଣ୍ଡି ଆଉ ମର୍ଦ୍ଦଳର ଶବ୍ଦ। ଏଇ ବୋଧେ ଆସିଗଲା ଶରତର ସ୍ନିଗ୍ଧ ଧରଣୀକୁ। କାଶତଣ୍ଡି ଫୁଲର ହାଟରେ ତୁ ଦେଇଛୁ, ତୁ ନେବୁ, ତୁ ତ ବହୁତ ନାଟିଟାଏ ନା। ଛି, ଏମିତି କ'ଣ କହନ୍ତି? ତା ସହ ସମ୍ପର୍କ ଜନ୍ମ ଜନ୍ମର। ଏମିତି ଭାବୁ ଭାବୁ ଲାଜେଇ ରାତିଟା ଗୁମାନ ବାନ୍ଧେ। ଆଉ କହେ, ଏଇ ତୁମେ କ'ଣ ଖାଲି ଆଲୋକର ମୁହଁରେ ମୋହାବିଷ୍ଟ ଶ୍ଵେତପର୍ଣ୍ଣ? ଯେତେ ଚେଷ୍ଟା କଲେ ବି ମୁଁ ପରା ମୋତେ ଧୋଇ ଦେବାକୁ ନଦୀର ତୁଠରେ। ଯେତେ ଘୋରିଲେ ବି ପଥର ତୁଠରେ ସେତେ ମୁଁ ଚିକ୍ ଚିକ୍ କରୁଥିବି ଶିଉଳି ଉପରେ ମୋତିଟିଏ ହୋଇ। ଜାଣିଛି କାଲି ସ୍ୱପ୍ନ ସବୁ ମୋ ଆଖି ସାମ୍ନାରେ ଆସି କ'ଣ କହିଦେଇ ଗଲେ। ଏବେ ଆମ ଘରେ ମାଣ ଝୁଟି ପଡ଼ିଛି କୁଟିକମ ଚିତାରେ ମାର୍ଗଶିର ଖଟୁଲି ଉପରେ, କୁଆଁର ପୂର୍ଣ୍ଣିମା ଡାଲାରେ ଆଉ କାର୍ତ୍ତିକର ମୁରୁଜ ଉପରେ। ତୋ ମୁହଁ ସବୁଠି ଦିଶୁଛି, ବେଳେ ବେଳେ ମୁଁ ଜାଣିପାରେ ନାହିଁ ତୁ ଏମିତି ଫୁଲେଇ ନଈ ଭଳି ବହିଯାଉ କାହିଁ କେତେ ଦୂର। ଆଉ ମୁଁ ଖୋଜି ବସିଲେ ମନର ମଇନା ହେଇ ମୋ କାନ୍ଧ ଉପରେ ବସି ଆଧାର ଦଉ। ସତରେ ତୁ ଏକ ପାହାନ୍ତିଆ ନିଦ। ଅଳସ ଭାଙ୍ଗୁ ଭାଙ୍ଗୁ ଛନ୍ଦି ହୋଇଯାଉ ଅଳସୀ ଲତାଟି ପରି ମୋ ଗହନ ନିଦରେ। ତୁ ଯେମିତି ମୋ ନାଁରେ ଯୋଡ଼ି ଦେଇଛୁ ତୋ ନାଁ, ଜଣାପଡ଼େ ନାହିଁ, ପୁଣି ହଜିଯାଉ ଛାଇ ଆଲୁଅର ଲୁଚକାଳି ଖେଳରେ। ଖେଳରେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ତୋ କଥା ଯେମିତି ବିଧାତାର ତୁ ଏକ ଭିନ୍ନ ଉପାଦାନ। ଜାଣିଛୁ, ତୋ ପାଇଁ ସବୁ ଏବେ ଉନ୍ମୁକ୍ତ ଉନ୍ନନି। ତୁ ଭୋଦେଇ ଖରା ହ କି ଫୁଲେଇ ଶ୍ରାବଣ ହ, ମୋର କ'ଣ ଯାଏ ଆସେ। ମୁଁ ଜାଣିଛି କେବେ ବି ଖସି ଯାଇ ପାରିବୁନି ଗୁଡ଼ିର ଲଟେଇଟି ପରି। ମୁଁ ତ ଉଡ଼ିବା ବାଟକୁ ଅନେଇ ରହିଛି। ଗୋଟେ କଥା କହିବି, ତୁ ଶୁଣୁ କି ନ ଶୁଣେ, ତୋ ପାଇଁ ମୋ ମନ କାହିଁ ଗୁମୁରି ଉଠିଲୋ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜକୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।